ଭଳି କି ଭଳି ଡ୍ରେସ୍, ଶାଢ଼ୀଠୁ ଆରମ୍ଭ କରି ଓଢ଼ଣୀ, ଗାମୁଛା ଆହୁରି କେତେ କ'ଣ। ଇଏ ହେଉଛି ଖଦିମେଳାର ଦୃଶ୍ୟ। ଲୋକଙ୍କ ଚାହିଦା ସହ ବଦଳୁଛି ଫ୍ୟାସନ ଟ୍ରେଣ୍ଡ। ଫେନ୍ସି ବଦଳରେ ଖଦି କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକ। ଖଦି ସାମଗ୍ରୀ ପ୍ରତି ବଢ଼ୁଛି ଚାହିଦା। ଖଦି ମେଳାରେ ଦେଖିବାକୁ ମିଳିଛି ବିଭିନ୍ନ ଡିଜାଇନ୍ର ଡ୍ରେସ୍, ଶାଢ଼ୀ, ଗାମୁଛା, ରୁମାଲ, ଜ୍ୟାକେଟ୍ ସାଙ୍ଗକୁ ଆହୁରି କେତେ କ'ଣ। ସନ୍ଧ୍ୟା ହେଲେ ମେଳାରେ ଜମୁଛି ଭିଡ଼, ଆଉ ବେଶ ଖୁସିରେ ଏହାକୁ କିଣି ନେଉଛନ୍ତି ରାଜଧାନୀବାସୀ। ଖଦିଟାକୁ ଆମେ ଯଦି ଆଜି ପର୍ଯ୍ୟନ୍ତ ପ୍ରାଧାନ୍ୟ ଦେଇନେ ଆମେ ବିଦେଶୀ ପଛରେ ଧାଇଁଛେ, କିନ୍ତୁ ଖଦି ହେଉଛି ଆମ ଭାରତର ମୂଳ ମନ୍ତ୍ର କହିଲେ ଚଳେ। ମହାତ୍ମା ଗାନ୍ଧୀଙ୍କର ଯେଉଁଟା ମୂଳମନ୍ତ୍ର ଥିଲା, ନିଜେ ଲୁଗା ତିଆରି କରି ନିଜେ ପିନ୍ଧିବା ଏବଂ ବିଦେଶୀ ସଭ୍ୟତା ପଛରେ ଧାଇଁବାନି, ତା'ର ମୂଳମନ୍ତ୍ର ଏଇ ଖଦିରୁ ହିଁ ଆରମ୍ଭ। ତେଣୁ ଆମ ପାଖରେ ଏତେ ଅମୂଲ୍ୟ ସମ୍ପଦ ଥାଇକି ଆମେ ଯେଉଁ ଅନ୍ୟ ସିନ୍ଥେଟିକ୍ କପଡ଼ା ଛରେ ଯେଉଁ ଧାଇଁଛେ, ଅପେକ୍ଷା ଖଦି ସର୍ବପକ୍ଷେ ସଂଖେ ଏବଂ ଯେଉଁମାନେ ବୁଣୁଛନ୍ତି ବୁଣାକାରମାନେ ତାଙ୍କର ଉନ୍ନତି ପାଇଁ ଏକ ଉତ୍କୃଷ୍ଟ ପନ୍ଥା ବୋଲି ମୋ ମତ। ମୁଁ ବହୁତ ୟୁଜ୍ କରେ, ବାସ୍ ମୋର ବହୁତ ମୋତେ ଷ୍ଟୋଲ୍ ବହୁତ ପସନ୍ଦ ଆଉଛି। ହାଫ୍ ଜ୍ୟାକେଟ୍ସ ଆଜିକାଲି ଆସୁଛି, ତ ସେଗୁଡ଼ାକ ଏବେ ବହୁତ ମାନେ ଟ୍ରେଣ୍ଡି ଅଛି। ପ୍ଲସ୍ ଆମର ଯେତେ ଏଜ୍ ଚେଞ୍ଜ ହେଉଛି, ନୂଆ ମାନେ ନୂଆ ପିଢ଼ି ଯେଉଁଟା କହୁଛ, ନୂଆ ପିଢ଼ି ବି ତାକୁ ବହୁତ ପସନ୍ଦ କରୁଛନ୍ତି, ତ ମୋତେ ଲାଗୁଛି ଏଇଟା ଆର ବହୁତ ଫ୍ୟୁଚର୍ ବି ବହୁତ ଭଲ ହେବ। ଚଳିତ ବର୍ଷ କୋଭିଡ୍ କଟକଣା ଭିତରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଖଦି ଓ ଗ୍ରାମ୍ୟ ଦୋଗ ଖଦି ବଜାର। ମେଳାରେ 60 ଷ୍ଟଲ୍ ରହିଛି। ଭିତରକୁ ଯିବା ପାଇଁ ପ୍ରବେଶ ପଥରେ ସାନିଟାଇଜ୍ କରି ଗ୍ରାହକଙ୍କୁ ଭିତରକୁ ଛଡ଼ାଯାଉଛି। ଖଦି ବଜାରରେ କାର୍ପସ୍, ସିଲ୍କ, ମସଲିନ୍ ଖଦି ପ୍ରସ୍ତୁତ ଶାଢ଼ୀ, ଲୁଙ୍ଗି, ଗାମୁଛା ଓ ବିଭିନ୍ନ ପୋଷାକ ତଥା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦର୍ଶିତ ହେବା ସହ ବିକ୍ରି ବଟା ହେଉଛି। ହଁ, ଲୋକ ପସନ୍ଦ କରୁଛନ୍ତି, ସମସ୍ତେ ପସନ୍ଦ କରୁଛନ୍ତି, ବିକ୍ରି ବି ଚାଲିଛି। ଖଦି ଉପରେ ବେଶୀ ଆଗ୍ରହ ଚାଲିଛି ଲୋକଙ୍କର। ରେଡ଼ିମେଡ଼୍ ଉପରେ ଯେଉଁ ବାହାରି ପଡ଼ୁଛି, ଇଏ ତ ଅଲଗା, ସିଏ ତ ଅଲଗା। ତାପରେ ଏଇ ଯେଉଁ ଡିଜାଇନ୍ ସବୁ ବାହାରୁଛି, ତାକୁ ସବୁ ତିଆରି କରୁଛନ୍ତି, କପଡ଼ା ନେଇକରି କାଟିକିରି ସବୁ ଇଏ କରୁଛନ୍ତି ଆଉ। ଖଦି ଯେଉଁମାନେ ନିହାତି ଗରିବ ଲୋକ ସେମାନେ ଆକୁ ବୁଣିଲେ 2 ପଇସା ପାଉଛନ୍ତି। ଆଉ ଏବେ ତ ଯେଉଁ କୋଭିଡ଼ ହେଲା, ବିକ୍ରି ହେଇପାରିଲାନି, କିଛି ହେଇପାରିଲାନି, ବହୁତ ଲୋକ ହଇରାଣ ହେଇଗଲେ, ଏବେ ଟିକେ ଇଏ ହେବାରୁ ଚାଲିଛି ଭଲ। ଖଦି ସାମଗ୍ରୀର ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ରାଜଧାନୀବାସୀ ମେଳାର ମଜା ନେବା ସହିତ ନିଜ ମନ ପସନ୍ଦର ସାମଗ୍ରୀ କିଣୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଦୀପକ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।